ରାଜଧାନୀରେ ପାର୍କ ନାହିଁ କହିଲେ ହସ ଲାଗୁଛି, କାରଣ ରାଜଧାନୀରେ 115ଟି ପାର୍କ ପାଖାପାଖି ରହିଛି। ଯଦି ଆପଣ ଦେଖିବେ 75ଟି ଆମ ପାଖରେ ଆସିଛି ଆମ ବିଏମ୍ସି ଅଣ୍ଡରକୁ, ଆଉ ତା ଛଡ଼ା ଯେଉଁ ଏକ୍ଜିଷ୍ଟିଂ ପାର୍କ କଥା ମୁଁ କହୁଛି 115ରୁ ଆମ ପାଖରେ ରହିଛି, ଆଉ ବିଡ଼ିଏର ବଡ଼ ପାର୍କ ଗୁଡ଼ିକ ବିଡ଼ିଏ ଅଣ୍ଡରରେ ରହିଛି। ଆଉ ତା ଛଡ଼ା ଆଜି ଦେଖନ୍ତୁ, କେବଳ ଯଦି ଆମେ ଦେଖିବା ୱାର୍ଡ଼ ନମ୍ବର 23ରେ 5ଟି ପାର୍କ ନୁହେଁ 7ଟି ପାର୍କ ଆଜି ଏଠି ଇନାଗୁରେସନ୍ କରାଯାଉଛି। ଆଜି K5ର ଗଲା, ତାପରେ K4ରେ 4ଟି ଅଛି, K3 ଅଛି, K1 ଅଛି। ତେଣୁ ଏମିତି ନେଇକି 7ଟି ପାର୍କ ଏଠି ଆଜି ଇନାଗୁରେସନ୍ କରାଯାଉଛି। ଆଉ ତା ସାଙ୍ଗରେ ଯଦି ଅଲ୍ ଟୋଟାଲ୍ ଆପଣ ଦେଖିବେ, ଏଇଠି କେବଳ 17ଟି ପାର୍କ ରହିଛି, ଯେଉଁଟାକି ଅନ୍ଗୋଇଂ ମାନେ କାମ ଚାଲିଛି, ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେବ। ତା ସହିତ 2ଟି ପ୍ଲେଗ୍ରାଉଣ୍ଡ ରହିଛି ପାଖାପାଖି। ଆପଣ ଯଦି ଖାଲି ପାର୍କ ଦେଖିବେ ମାନେ ଯେଉଁ କଳିଙ୍ଗନଗର ଅଞ୍ଚଳରେ କେବଳ 3 କୋଟି ଟଙ୍କାର ଆଜି ଏଇ କାମ ହେଉଛି, ଆଉ ଯଦି ଅଲ୍ ଟୋଟାଲ୍ ଦେଖିବା ପାଖାପାଖି ଏଇଟା 7 କୋଟି ଟଙ୍କାର କାମ କେବଳ ପାର୍କରେ ହେଉଛି। ତେଣୁ ଆମର ଦାୟିତ୍ୱ ହେଉଛି ପାର୍କକୁ ଏନ୍ଜୟ କରିବା, କରାଯିବ ସବୁବେଳେ କିଭଳି ଭାବରେ ଭଲ ରହିବ, ଜିମ୍ର ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ଲାଗୁଛି ସେଗୁଡ଼ିକ କେମିତି ସୁରକ୍ଷିତ ରହିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କର ଏ ଓନରସିପ୍ ରହିବା ଦରକାର। ଆମେ ଆଜି ମଧ୍ୟ ଅନୁରୋଧ କରୁଛୁ, ହୁଏତ ଆମେ ପଇସାଟା ଦେଇଦେବୁ, କିନ୍ତୁ ମେଣ୍ଟେନ୍ କରିବାର ଦାୟିତ୍ୱ ସେମାନେ ନିଜେ ନିଜେ ନେବା ଦରକାର। ତେଣୁ ଭୁବନେଶ୍ୱରବାସୀଙ୍କ ପ୍ରତି ସେ ଭରସା ରହିଛି, ବିଶେଷ କରି କଳିଙ୍ଗନଗର ଅଞ୍ଚଳର ସବୁ ଲୋକମାନେ ଯେଉଁଭଳି ଭାବରେ କମ୍ପ୍ଲେନ୍ କରୁଛନ୍ତି, ଯେଉଁଭଳି ଭାବରେ ଖୁସି ହୋଇଛନ୍ତି, ସେମାନେ ନିଜ ଆଡ଼ୁ କହିଛନ୍ତି ଆକୁ ମେଣ୍ଟେନ୍ କରିବେ। ତେଣୁ ମେଣ୍ଟେନ୍ କରିବା ସହିତ ଏନ୍ଜୟ ମଧ୍ୟ କରିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ସହଯୋଗ କରିବା, ସମସ୍ତେ ମିଶିକି ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଲୋକମାନଙ୍କ ଜୀବନଧାରଣ ମାନ କେମିତି ବଢ଼ିବ, ସେମାନଙ୍କୁ ଏକ୍ସରସାଇଜ୍ ପାଇଁ ସୁବିଧା ମିଳିବ, କିଭଳି ଭାବରେ ପାର୍କରେ ବୁଲିବା ପାଇଁ ସୁଯୋଗ ମିଳିବ, ପିଲାମାନଙ୍କ ପାଇଁ ଖେଳିବାକୁ ସୁଯୋଗ ମିଳିବ, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ଆଗରୁ 10,000 ଟଙ୍କା ଖାଲି ହେଉଥିଲା SHG ମାଆମାନଙ୍କୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ ପାର୍କର ମେଣ୍ଟେନାନ୍ସ ପାଇଁ, କିନ୍ତୁ ସେତିକି ପଇସାରେ ଆକ୍ଚୁଆଲି ମେଣ୍ଟେନ୍ କରି ହେଉନି। ଆମେ ଦେଖିବୁ ଅନେକ ଏକ୍ଜିଷ୍ଟିଂ ପାର୍କ ଗୋଟେ ମେଣ୍ଟେନ୍ ହେଇପାରୁନି ଠିକ୍ସେ, କାହିଁକିନା 10,000 ଟଙ୍କାରେ ଗୋଟେ ଯିଏ ଗାର୍ଡେନର୍ ରହିବ ତା ପାଇଁ ମଧ୍ୟ ଠିକ୍।